ଭାଇ ବନ୍ଧୁଗଣ ନମସ୍କାର। ମୁଁ ତରୁଣ ଆଜି ଆସିଛି ଆଉ ଏକ ନୂଆ ଏପିସୋଡ ନେଇ। ଏପିସୋଡଟି ହେଉଛି ରାଧା ନାମ ଜପ କ'ଣ ହୁଏ। ଗୋଟେ ମଣିଷ ଯଦି ରାଧା ନାମ ଜପ କରୁଛି ତାକୁ କି ପୁଣ୍ୟ ମିଳିଥାଏ କିମ୍ବା ରାଧା ନାମ ଜପ କଲେ କି ପୁଣ୍ୟ ଜଣେ ମଣିଷ ପାଇପାରିବ। ଆସନ୍ତୁ ଏ ବିଷୟରେ ଆଲୋଚନା ଜଣେ ମଣିଷ ଥାଏ, ସେ ଭାରି ଈଶ୍ୱର ବିଶ୍ୱାସୀ ଥାଏ। ସେ ଠାକୁରଙ୍କ ନାମ ଧ୍ୟାନ ସବୁବେଳେ କରୁଥାଏ। ସେ ଦିନେ ତାର ମନରେ ଗୋଟେ ଦୁଃଖ ଥାଏ ଯେ ତା ପାଖରେ ଜାତ ହେଇଥିବା ଗୋଟେ ପୁତ୍ର ସନ୍ତାନ ସେ କେବେ ବି ନା ପୂଜା ପାଠ କରେ, ନା ଠାକୁରଙ୍କ ନାମ ଜପ କରେ, ନା କୌଣସି ଦାନ ଧର୍ମ କରେ। ସେ କେବେ ବି କିଛି କରିଥାଏ। ଏହି ଅଭିଯୋଗ ନେଇ ତାର ବାପା ଜଣେ ସାଧୁ ସନ୍ଥ ମହାରାଜ ପାଖକୁ ଗଲେ। ଯାଇ ପହଞ୍ଚିଲେ, ତାକୁ ଯାଇ ସାଧୁ ସନ୍ଥ ମହାରାଜକୁ ମୁଣ୍ଡିଆଟେ ମାରିଲେ ଏବଂ କହିଲେ, ସନ୍ଥ ମହାରାଜ, ମୋର ଗୋଟେ ଅଭିଯୋଗ ଯେ ମୋ ପାଖରୁ ଜନ୍ମ ହୋଇଥିବା ମୋର ପୁତ୍ର ସେ କେବେ ବି ନା ଠାକୁରଙ୍କ ନାମ ଜପ କରେ, ନା କୌଣସି ଭଲ କାମ କରେ, ନା ଠାକୁରଙ୍କର କୌଣସି ପୂଜା ପାଠ କରେ। କିଛି ବି ସେ ପୂଜା ପାଠ ଆଲୋଚନା ଠାକୁରଙ୍କ ଧର୍ମ ବିଷୟରେ କରେ ନାହିଁ। ତାକୁ ଏମିତି କ'ଣ କଲେ ସେ ଠାକୁରଙ୍କର ନାମ ଜପ କରିବ ଏବଂ ଠାକୁରଙ୍କର ମଧ୍ୟ ପୂଜା ପାଠ କରିବ। ଏହା ଶୁଣି ସନ୍ଥ ମହାରାଜ କହିଲେ, ହଉ ଆପଣ ତାଙ୍କୁ ମୋ ପାଖକୁ ନେଇ ଆସିବେ। ଏହା ଶୁଣି ଲୋକ ଜଣକ ଘରକୁ ଫେରିଗଲେ। ପୁଣି କିଛି ଦିନ ପରେ ତାର ପୁଅକୁ ଧରି ସନ୍ଥ ମହାରାଜ ପାଖକୁ ଆସିଲେ। ସନ୍ଥ ମହାରାଜ ପାଖକୁ ଆସି ସନ୍ଥ ମହାରାଜ ପାଖରେ ପୁଅକୁ ବସେଇ ତାଙ୍କ ବାପା ମାନେ ସେ ପୁଅର ବାପା ସେ କହିଲେ, ବାବା ତମେ ରାଧା ନାମ ଜପ କଲ। ତାକୁ ପୁଅଟି ସେଇଭଳି କହିଲା, ନା ନା ମୁଁ କ'ଣ ପାଇଁ ରାଧା ନାମ ଜପ କରିବି, ମୁଁ ରାଧା ନାମ ଜପ କରିବି ନାହିଁ। ଏହା ଶୁଣି ପୁଣି ସନ୍ଥ ମହାରାଜ କହିଲେ, ହଉ ବାବା ତମେ ଏଠି ମୋ ପାଖକୁ ଆସିଛ, ମୁଁ କହୁଛି ମୋ କଥା ଟିକେ ଶୁଣ। ତମେ ଥରେ ରାଧା ନାମ ଜପ କଲ। ଏହା ଶୁଣି ତାଙ୍କର ପୁଅ ମଧ୍ୟ କହିଲେ, ନା ସନ୍ଥ ମହାରାଜ ମୁଁ କାହିଁକି ରାଧା ନାମ ଜପ କରିବି, ମୁଁ ରାଧା ନାମ ଜପ କରିବି ନାହିଁ। ଏହା ଶୁଣି ସନ୍ଥ ମହାରାଜ କହିଲେ, ହଉ ବାବା ତମେ ଯଦି ରାଧା ନାମ ଜପ ନ କରିବ, ଏବେ ତମର ବାଲ୍ୟାବସ୍ଥା ଅଛି, ବାଲ୍ୟରେ ତମେ ଶୈଶବ, ତାପରେ ବୃଦ୍ଧ ହବ, ବୟସ ହେଲା ପରେ ତମକୁ ଦିନେ ନା ଦିନେ ମୃତ୍ୟୁବରଣ କରିବା ପାଇଁ ପଡ଼ିବ। ମୃତ୍ୟୁବରଣ କଲା ପରେ ତମେ ଯମରାଜ ପାଖକୁ ଯିବ। ଯମରାଜ ପାଖକୁ ଗଲା ପରେ ଯମରାଜ ପଚାରିବେ, ତମେ ତମ ଜୀବନରେ ଭଲ କାମ କ'ଣ କରିଛ? ନା ଠାକୁରଙ୍କର କୌଣସି ଭଲ ଆଲୋଚନା ଗୁଣଗାନ କରିଛ, ନା କୌଣସି କେବେ ରାଧା ନାମ ଜପ କରିଛ, ନା ତମେ ଠାକୁରଙ୍କର ପୂଜା ପାଠ କରିଛ? ତମେ ସେଠି ଯମରାଜକୁ କହିବ ଯେ ହଁ ମୁଁ ବାଧ୍ୟର ସହିତ ଥରେ ରାଧା ନାମ ଜପ କରୁଥିଲି। ଏତିକି କହି ସନ୍ଥ ମହାରାଜ ଜଣକ ସେଠାରୁ ତାଙ୍କ ମନ୍ଦିରକୁ ପଳେଇଗଲେ ଏବଂ ଏ ଦୁହେଁ ବାପ ପୁଅ ପୁଣି ଘରକୁ ଫେରି ଆସିଲେ। ଏମିତି ଦିନ ପରେ ଦିନ ବିତି ଚାଲିଗଲା। ସେ ପିଲାର ବୟସ ହେଲା, ବୟସରୁ ଶୈଶବ ବୃଦ୍ଧ ହେଲା। ପିଲାଟି ଦିନେ ମୃତ୍ୟୁବରଣ କଲା। ମୃତ୍ୟୁବରଣ କଲା ପରେ ପିଲାଟିର ଆତ୍ମା ଯମରାଜ ପାଖକୁ ଗଲା। ସେଇଠି ଯମରାଜ ପାଖକୁ ଗଲା ଯେତେବେଳେ ଯମରାଜ ପିଲାର ଆତ୍ମାକୁ ପଚାରୁଥାନ୍ତି ଯେ ତମେ ତମ ଜୀବନରେ ଭଲ କାମ କ'ଣ କରିଛ? ନା ପୂଜା ପାଠ କରିଛ, ନା ଠାକୁରଙ୍କର ନାମ ଜପ କରିଛ, ନା ଦାନ ଧର୍ମ କରିଛ, କ'ଣ କରିଛ? ସେଇଠି ଉତ୍ତର ଦେଲେ ସେ ପିଲାଟି ଯେ ଯମରାଜ ମୁଁ ଜୀବନରେ କେବଳ ଏକଥର ମାତ୍ର ଥରେ ଗୋଟେ ସନ୍ଥ ମହାରାଜଙ୍କର ବାଧ୍ୟବାଧକତା ଅନୁସାରେ ମୁଁ ଥରେ ରାଧା ନାମ ଜପ କରିଥିଲି। ଏ ରାଧା ନାମର ମହିମା କ'ଣ ତମେ ମୋତେ କୁହ। ଭକ୍ତ ବନ୍ଧୁ ଶୁଣୁଥିବେ କଥାଟାକୁ ମନ ଦେଇ। ଯେମିତି କହିଲେ ଯମରାଜ କହିଲେ ୟାର ମହିମା ଅନେକ, ୟାର ମହିମା ଏତେ ବେଶୀ ଯେ ମୁଁ କହିପାରିବି ନାହିଁ। ଆପଣ ମୋ ସାଙ୍ଗରେ ଇନ୍ଦ୍ରଦେବ ପାଖକୁ ଚାଲ।
ଯମରାଜ କହିଲେ ଇନ୍ଦ୍ରଦେବ ପାଖକୁ ଚାଲ ପିଲାକୁ ନେଇ। ପିଲା କହିଲା ହଁ ସନ୍ତ ମହାରାଜ ମୁଁ ଯିବି। ନା ହଉ ଚାଲ। ନା ଦେଖନ୍ତୁ ମୁଁ ଯିବି, ମୋ ସାଥିରେ ଆପଣଙ୍କୁ ବି ଯିବା ପାଇଁ ପଡ଼ିବ। ନା ହଉ ଠିକ୍ ଅଛି। ଯେହେତୁ ଯମରାଜ ମାନେ ଏଇଭଳି ପ୍ରଶ୍ନ ସେ ପଚାରିଛନ୍ତି, ତେଣୁ ଯମରାଜ ବାଧ୍ୟ ହୋଇଗଲେ। ଯମରାଜ ଗଲେ ଯେମିତି ସେ କହିଲେ ଦେଖନ୍ତୁ ଆପଣଙ୍କର ଯେ ଯମଦୂତ 4 ଜଣ ମୋତେ କାନ୍ଧେଇଛନ୍ତି, ସେଥିମଧ୍ୟରୁ ଜଣକୁ ବାହାର କରି ଆପଣ ବି ମୋତେ ସାଙ୍ଗରେ ନେଇକି ଚାଲନ୍ତୁ କାନ୍ଧରେ। ମାନେ ଯମରାଜ ଆଉ ତାଙ୍କର ଯମଦୂତ 3 ଜଣ ଏମିତି କରିକି ଇନ୍ଦ୍ରଦେବ ପାଖକୁ ଗଲେ। ପୁଣି ଇନ୍ଦ୍ରଦେବ ପାଖରେ ପହଞ୍ଚିଲେ। ଇନ୍ଦ୍ରଦେବ ପାଖରେ ପହଞ୍ଚି ମାନେ ପୁଣି ସେଇ ବାଳକ ଯମରାଜକୁ ଇନ୍ଦ୍ରଦେବକୁ ପଚାରିଲେ, ଇନ୍ଦ୍ରଦେବ ମୁଁ ରାଧା ନାମ ଥରେ ଜପ କରିଥିଲି, ରାଧା ନାମର ମହତ୍ଵ କ'ଣ? ଇନ୍ଦ୍ରଦେବ କହିଲେ ରାଧା ନାମର ମହତ୍ଵ ବହୁତ ଅନେକ ବେଶୀ ଅଛି, ଯାହାକି ମୁଁ ଆପଣଙ୍କୁ କହିପାରିବିନି। ଆପଣ ସ୍ୱୟଂ ଯେ ବ୍ରହ୍ମାଦେବ ସୃଷ୍ଟିକର୍ତ୍ତା ତାଙ୍କ ପାଖକୁ ଚାଲନ୍ତୁ। ଏହା ଶୁଣି ଏହା ଶୁଣି ଇନ୍ଦ୍ରଦେବ କହିଲେ ହଉ ଠିକ୍ ଅଛି ଚାଲନ୍ତୁ ବ୍ରହ୍ମଦେବ ପାଖକୁ ଯିବେ। ବ୍ରହ୍ମଦେବ ପାଖକୁ ଯେତେବେଳେ ବାହାରିଲେ ସେତେବେଳେ ପୁଣି ସେ ପିଲାଟି କହିଲା ଦେଖନ୍ତୁ ମହାରାଜ ଆପଣ ବି ମୋତେ ସାଙ୍ଗରେ ନେଇକି ଯିବେ। ଯେମିତି ଯମଦୂତ ଆଉ 3 ଜଣ ଅଛନ୍ତି, ତାଙ୍କ ଭିତରୁ ଯମଦୂତକୁ ଜଣେ ବାଦ କରି ଆପଣ ମୋତେ ସାଙ୍ଗରେ ନେଇକି ଯିବେ, ମାନେ ସାଙ୍ଗରେ କାନ୍ଧ ମାରିକି ନେଇକି ଯିବେ। ତେଣୁ ସ୍ୱୟଂ ଯମରାଜ ଗଲେ, ସ୍ୱୟଂ ଇନ୍ଦ୍ରଦେବ ଗଲେ, ଆଉ 2 ଜଣ ଯମଦୂତ ଗଲେ। ଏମିତି କରିକି ଯମରାଜ ବାହାରିଲେ। ବ୍ରହ୍ମଦେବ ପାଖରେ ଯାଇ ପହଞ୍ଚିଲେ। ବ୍ରହ୍ମଦେବ ପାଖରେ ପହଞ୍ଚିଲେ। ବ୍ରହ୍ମଦେବକୁ ପୁଣି ସେଇ କଥା ପ୍ରଶ୍ନ କଲେ ଯେ ବ୍ରହ୍ମଦେବ ଆପଣ କୁହନ୍ତୁ, ମୁଁ ଥରେ ମୋ ଜୀବନରେ ରାଧା ନାମ ଜପିଥିଲି, ରାଧା ନାମର ମହତ୍ଵ କ'ଣ? ବ୍ରହ୍ମଦେବ କହିଲେ ରାଧା ନାମର ମହତ୍ଵ ଅନେକ ବେଶୀ, ଯାହାକି ମୁଁ ବି ଆପଣଙ୍କୁ କହିପାରିବି। ଆପଣଙ୍କୁ ଏହା ଜାଣିବା ପାଇଁ ହେଲେ ସ୍ୱୟଂ ଶିବଙ୍କ ପାଖକୁ ଯିବା ପାଇଁ ପଡ଼ିବ। ଚାଲନ୍ତୁ ଶିବଙ୍କ ପାଖକୁ ଯିବା। ଠିକ୍ ଅଛି ଚାଲନ୍ତୁ। ପୁଣି ସେ ବାଳକ କହିଲା ଶିବଙ୍କ ପାଖକୁ ଯିବା, କିନ୍ତୁ ଆପଣଙ୍କୁ ବି ମୋ ସାଥିରେ ଶିବଙ୍କ ପାଖକୁ ଯିବା ପାଇଁ ପଡ଼ିବ। ବ୍ରହ୍ମଦେବ କହିଲେ ହଉ ଠିକ୍ ଅଛି। ତେଣୁ ସେ ପିଲା କହିଲେ ଦେଖନ୍ତୁ ଯମଦୂତ 2 ଜଣ ଥିଲେ, ତାଙ୍କ ଭିତରୁ ଜଣେ ଯମଦୂତ ବାହାରି ବ୍ରହ୍ମଦେବ ବି ସେଥିରେ ସାମିଲ ହେଇଗଲେ। ହେଲେ ଜଣେ ଯମଦୂତ ରହିଲେ, ଆମର ଯମରାଜ ରହିଲେ, ଆଉ ଇନ୍ଦ୍ରଦେବ ରହିଲେ, ବ୍ରହ୍ମା ରହିଲେ, ଯମଦୂତ ଜଣେ, 4 ଜଣ ମିଶି ପୁଣି ମହାଦେବ ପାଖକୁ ଗଲେ। ମହାଦେବ ପାଖକୁ ଯାଇ ପହଞ୍ଚିଲେ। ମହାଦେବ ପାଖରେ ପହଞ୍ଚି ଏହିସବୁ କଥା କହିଲେ ଯେ ମହାଦେବ, ସେ ପିଲା ପୁଣି କହିଲେ ମହାଦେବ ମୁଁ ଥରେ ମାତ୍ର ମୋ ଜୀବନରେ ବାଧ୍ୟବାଧକତା ସହିତ ରାଧା ନାମ ଜପ କରିଥିଲି, ରାଧା ନାମର ମହତ୍ଵ କ'ଣ ଆପଣ ମୋତେ ଜଣାନ୍ତୁ। ସ୍ୱୟଂ ମହାଦେବ କହିଲେ ରାଧା ନାମର ବି ମହତ୍ଵ ବହୁତ ଅନେକ ବେଶୀ, ମୁଁ ତ କହିପାରିବିନି। ଆପଣ ଗୋଟେ କାମ କରନ୍ତୁ, ଯେ ସ୍ୱୟଂ ରାଧା ଯେ କୃଷ୍ଣ, ଯେ 2 ଜଣଙ୍କର ମିଳିତରେ ଜଣେ ରାଧାକୃଷ୍ଣ ଅଛନ୍ତି, ସେ ହେଉଛନ୍ତି ଶ୍ରୀକୃଷ୍ଣ। ତାଙ୍କର 2ଟି ଯାକ ରୂପ, ସେ ହିଁ ରାଧା, ସେ ହିଁ କୃଷ୍ଣ। ଆପଣ ସେଇଠିକି ଯାଆନ୍ତୁ, ସେ ହିଁ ଆପଣଙ୍କୁ ଏହାର ଉତ୍ତର ଭଲ ଭାବରେ ଦେଇଦେବେ। ପୁଣି ସେ ବାଳକ କହିଲା ହଉ ଠିକ୍ ଅଛି ଚାଲନ୍ତୁ ଯିବାର, ଆପଣଙ୍କୁ ବି ମୋ ସାଥିରେ ଯିବାକୁ ପଡ଼ିବ। କାହାକୁ? ମହାଦେବକୁ କହିଲେ। ମହାଦେବ କହିଲେ ହଉ ଠିକ୍ ଅଛି ଚାଲନ୍ତୁ ଯିବା। ତେଣୁ ତା ଭିତରେ ଯେ ଜଣେ ଯମଦୂତ ଛୁଆଟାକୁ କାନ୍ଦିକି ଆସିଥିଲା, ସିଏ ତାଙ୍କୁ ମନା କଲେ ଯିବା। ହେଲେ ଏଠି କିଏ ସେ ପିଲାଙ୍କୁ ନେଇକି ଯିବ? ଦେଖନ୍ତୁ ଯମରାଜ ଗଲେ, ସ୍ୱୟଂ ଇନ୍ଦ୍ରଦେବ ଗଲେ, ସ୍ୱୟଂ ବ୍ରହ୍ମଦେବ ଗଲେ, ଆଉ ମହାଦେବ ଗଲେ। 4 ଜଣ ନେଇ, ମାନେ 4 ଦେବତା ସେ ପିଲାକୁ ନେଇ ଶ୍ରୀକୃଷ୍ଣଙ୍କ ପାଖକୁ ଗଲେ। ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଲେ। ଶ୍ରୀକୃଷ୍ଣ ପାଖରେ ପହଞ୍ଚି ଶ୍ରୀକୃଷ୍ଣଙ୍କୁ ମଧ୍ୟ ସେଇଭଳିଆ ସବୁ କଥା କହିଲେ ଶ୍ରୀକୃଷ୍ଣ ମହାଶୟ, ଶ୍ରୀକୃଷ୍ଣ ହେ ପ୍ରଭୁ ଜଗତର ନାଥ ପରମ ଈଶ୍ୱର, ତମେ କୁହ ହେ ଶ୍ରୀକୃଷ୍ଣ, ମୁଁ ଥରେ ମାତ୍ର ମୋ ଜୀବନରେ ରାଧା ନାମ ଜପିଥିଲି, ଏ ରାଧା ନାମର ମହତ୍ଵ କ'ଣ ମୋତେ ବୁଝା। ସେଇଠି ଶ୍ରୀକୃଷ୍ଣ କହିଲେ ପିଲା, ବାଳକ, ତମେ ବୁଝିପାରୁଥିବ ରାଧା ନାମର ମହତ୍ଵ କ'ଣ। ତମେ ଯେତେବେଳେ ମଣିଷ କିଛି ପାପ କର୍ମ କରିଥିଲେ ନର୍କ ଯନ୍ତ୍ରଣା ପାଇଥାଏ, କିନ୍ତୁ ତମେ ଦେଖ ପାପ କର୍ମ କରିବା ସତ୍ତ୍ୱେ ବି ରାଧା ନାମ ବାଧ୍ୟବାଧକତା ସହିତ ଥରେ ଜପ କରିଥିଲ। ସେଇ ବାଧ୍ୟବାଧକତା ସହିତ ଥରେ ଯେଉଁ ଜପ କରିଥିଲ, ତାହାର
କେମିତି ଫଳ ମିଳୁଛି ଦେଖ। ତମେ ମରିଲ, ତମର ଆତ୍ମାକୁ ପ୍ରଥମେ ଯମରାଜ ନେଲେ, ଯମରାଜ ପରେ ଇନ୍ଦ୍ରଦେବ ନେଲେ, ଇନ୍ଦ୍ରଦେବ ପରେ ସ୍ୱୟଂ ବ୍ରହ୍ମଦେବ ନେଲେ, ବ୍ରହ୍ମଦେବ ପରେ ମହାଦେବ ନେଲେ, ଚାରି ଦେବତା ମିଶି ତମକୁ ମୋ ପାଖକୁ ନେଇ ଆସିଲେ। ଏଇଠୁ ବୁଝିପାରୁଥିବ ଏହାର ମହତ୍ତ୍ୱ କ'ଣ। ରାଧା, ରାଧା ନାମର ମହତ୍ତ୍ୱ ଅନେକ ବେଶୀ। ଶ୍ରୀକୃଷ୍ଣ, ମୁଁ ଶ୍ରୀକୃଷ୍ଣ, ମୋ ନାମରେ ଯେତିକି ମହତ୍ତ୍ୱ ନ ଅଛି, ମୋ ଭକ୍ତ ଯଦି କି ରାଧା ନାମ ଧରେ ମୁଁ ତା ଉପରେ ଅତ୍ୟନ୍ତ ଖୁସି ହୁଏ। ଯଦି ମୋ ନାମ ଧରି ଜଣେ ଦିନସାରା ଜପ କରୁଥାଏ, ମୁଁ ଯଦି ଗୁରୁତ୍ୱ ନ ଦିଏ, ମୋ ଭକ୍ତ କେହି ଜଣେ ଯଦି ରାଧା ନାମ ଜପ କରିଥାଏ, ମୁଁ ବହୁତ ସନ୍ତୁଷ୍ଟ ହୋଇଥାଏ ଏବଂ ତାର ରାଧା ନାମ ଜପ କରୁଥିବା ବ୍ୟକ୍ତିର ତାଙ୍କର ପଛେ ପଛେ ମୁଁ ସବୁବେଳେ ରହିଥାଏ। ତେଣୁ ଏଇ ହେଉଛି ରାଧା ନାମର ମହତ୍ତ୍ୱ। ରାଧା ନାମ ଜପ କଲେ ଯେତେ ବି ପାପ କରିଥାଉ, ରାଧା ନାମ ଜପରେ ସବୁ ପାପର ନଷ୍ଟ ହୋଇଥାଏ ଏବଂ ସଦ୍ଗତି ମିଳିଥାଏ। ମଣିଷ ମଲା ପରେ ଏମିତି ସଦ୍ଗତି ପାଇଥାଏ। ସବୁ ଦେବଦେବୀ ମାନେ ସବୁ ଦେବତାଙ୍କର ଦର୍ଶନ ପାଇଥାଏ ଓ ତାର ଆତ୍ମାକୁ ଶାନ୍ତି ମିଳିଥାଏ। ଏଇଟା ହେଉଛି ରାଧା ନାମର ମହତ୍ତ୍ୱ। ତେଣୁ ହେ ମୋର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ବି ମଧ୍ୟ ଇଏ ସାଂସାରିକ ଜୀବନରୁ କେବେ ବି ଟିକେ ଫୁର୍ସତ ପାଇଲେ ବସି ଟିକେ ରାଧା ନାମ ଜପ କରନ୍ତୁ। ରାଧା ନାମର ମହତ୍ତ୍ୱ ବହୁତ କିଛି ଅଛି। ରାଧା ନାମରେ ବହୁତ କିଛି ଲୁଚି ରହିଛି। ନାମ ଜପ କରନ୍ତୁ, ସବୁ କିଛି ଆପେ ଆପେ ବୁଝିଯିବେ। ଓಂ ଶ୍ରୀକୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓಂ ରାମ ରାମ ରାମ। ଦର୍ଶକ ବନ୍ଧୁ, ଏଇଭଳି ମୋ ଚ୍ୟାନେଲକୁ ଦେଖୁଥାନ୍ତୁ ଏବଂ ମୋର ରେଗୁଲାର ପରି ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ଟେ କରନ୍ତୁ। ଏତିକିରେ ରହୁଛି ମୁଁ ତରୁଣ। ପୁଣି ନେକ୍ସଟ ଏପିସୋଡ଼ରେ ଦେଖା ହେବ। ନମସ୍କାର।